ଆଜିର ଭିଡ଼ିଓରେ କିଛି ପ୍ରାକ୍ଟିକାଲ ଶିଖିବାର ନାହିଁ, ଖାଲି ଟିକେ ଜାଣିବାର ଅଛି। ଆଜି ଗୋଟେ ସିପିୟୁ ବିକ୍ରି ହେଉଛି, ସିପିୟୁ ସହିତ କମ୍ପ୍ଲିଟ୍ ପିସି ଗୋଟେ ମୁଁ ସେଟ୍ ବିକ୍ରି କରୁଛି, ଯେଉଁଟାକି ଅର୍ଡ଼ର କରିଛନ୍ତି ସୁଶାନ୍ତ କୁମାର ଭୂୟାଁ। ତାଙ୍କର ଡିଷ୍ଟ୍ରିକ୍ଟ ହେଲା ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼ା ଗଜପତି ଡିଷ୍ଟ୍ରିକ୍ଟରୁ ସୁକାନ୍ତ କୁମାର ଭୂୟାଁ ସିଏ ଗୋଟେ ପିସି ଅର୍ଡ଼ର କରିଛନ୍ତି, ଯାହାର କନଫିଗରେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇବି। ଏଥିରେ କ'ଣ କ'ଣ ଲାଗିବ, ମାନେ ଆସେମ୍ବଲି କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହୁଏ ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ପ୍ରଥମେ ଆପଣଙ୍କର ଦରକାର ହେବ ଗୋଟେ କ୍ୟାବିନେଟ୍, କ୍ୟାବିନେଟ୍ ଦରକାର ହେବ, ଏବଂ କ୍ୟାବିନେଟ୍ ସହିତ ପାୱାର ସପ୍ଲାଇ କରିବା ପାଇଁ ଯେଉଁଟା ଏଇଟା କୁହନ୍ତି SMPS, ଏଇଟା କୁହନ୍ତି କ୍ୟାବିନେଟ୍, ଏଇଟା କୁହନ୍ତି SMPS ଯେଉଁଟାକି ପାୱାର ସପ୍ଲାଇ କରେ, ଏବଂ ଏଇଟା ଯେଉଁଟା ଫ୍ୟାନ୍ ଯେଉଁଟାକି ପ୍ରୋସେସର୍ ଉପରେ ଯେଉଁଟା ଲାଗେ। ଏଇ ତିନିଟା ଗଲା ଆପଣଙ୍କର କ୍ୟାବିନେଟ୍, ଏଇଟା ଗଲା ଆପଣଙ୍କର SMPS ଯେଉଁଟାକି ୟା ଭିତରେ ଲାଗିବ, ଏବଂ CPUଟା ଯେଉଁ ଆପଣଙ୍କର ଯେଉଁ ଲାଗିବ ମଦରବୋର୍ଡ଼ ଉପରେ ଯେଉଁ ଫ୍ୟାନ୍ଟା ଲାଗିବ ଏଇଟା ଏଇଠି ଲାଗିବ। ଆଚ୍ଛା, ଏଇଟାକୁ ମୁଁ ତଳେ ଥଉଛି, ଦେଖନ୍ତୁ ଆକ୍ଚୁଆଲି ୟା ଭିତରେ କିଛି ନଥାଏ, ୟା ପଛପଟେ ମୁଁ ଦେଖାଇ ଦେଉଛି। ୟାର ୟା ମାନେ ଏ ଯେଉଁ କ୍ୟାବିନେଟ୍ ଆପଣ ଦେଖୁଛନ୍ତି, କ୍ୟାବିନେଟ୍ ଭିତରେ କିଛି ନଥାଏ, ଏଥିରେ ସବୁ ଆମକୁ ସେଟିଂ କରିବା ପାଇଁ ପଡ଼େ। ତ ଏ ଜିନିଷଟାକୁ ତା ଭିତରେ ଇନସର୍ଟ କରିକିରି ରଖିବା ପାଇଁ ପଡ଼େ। ତାପରେ ଯେଉଁ ମୁଖ୍ୟ ଜିନିଷ ଆସିଲା, ଗୋଟେ କମ୍ପ୍ୟୁଟର ମୁଖ୍ୟ ଜିନିଷ ଯେଉଁଟା ହେଉଛି ଗୋଟେ, ଏଇଟା ହେଉଛି ମଦରବୋର୍ଡ଼। ମଦରବୋର୍ଡ଼ ଉପରେ କେଉଁ କେଉଁ ଜିନିଷ ଇନସର୍ଟ ହେବ, ନା ରାମ୍ଟା ଇନସର୍ଟ ହେବ, ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଟା ହେଉଛି ପ୍ରୋସେସର୍, ଠିକ୍ ଅଛି। ପ୍ରଥମେ ଆପଣଙ୍କୁ ଲାଗିବ ଏଇଟା ଗଲା ମଦରବୋର୍ଡ଼, ତାପରେ ଏଇଟା ଆପଣଙ୍କର ପ୍ରୋସେସର୍, ତାପରେ ଏଇଟା ହେଉଛି ସାଟା କେବୁଲ। ସାଟା କେବୁଲ ମାନେ ଏଇଟା ତାର ଜଏଣ୍ଟ କରିବା ପାଇଁ, ଠିକ୍ ଅଛି। ପ୍ରଥମେ ଆସିଲା ମଦରବୋର୍ଡ଼, ଏଇଟା ହେଲା ପ୍ରୋସେସର୍, ଏଇଟା ହେଉଛି SSD, ଆଉ ଏଇଟା ହେଲା ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କ ମୁଁ ଏଥିରେ ଦେଉନି, କିନ୍ତୁ ଆପଣ ଡିସପ୍ଲେ କରିବା ପାଇଁ ଏଠି ଦେଖେଇଛି। ଏଇଟା ହେଉଛି 500 GB ହାର୍ଡ଼ ଡିସ୍କ, ଏଇଟା ହେଉଛି 256 GB SSD, ଠିକ୍ ଅଛି, 256 GB SSD, ଆଉ ଏଇଟା ହେଉଛି ଗୋଟେ 8 GB ରାମ୍, ଏଇଟା ହେଉଛି ଗୋଟେ 8 GB ରାମ୍। ଏତିକି ଜିନିଷ ଆପଣଙ୍କର କମ୍ପ୍ୟୁଟର ଲାଗିବ, ଏବଂ ଆଉ ଗୋଟେ ଜିନିଷ ହେଉଛି ଏଇଟା ହେଉଛି ୱାଇଫାଇ ରିସିଭର। ୱାଇଫାଇ ରିସିଭର ମାନେ ଆପଣ ଯେତେବେଳେ ନେଟ୍ ଚଲେଇବେ, ଯେତେବେଳେ ଇଣ୍ଟରନେଟ୍ ଚଲେଇବେ, ଏଇଟା ହେଉଛି ଇଣ୍ଟରନେଟ୍କୁ ଡିଟେକ୍ଟ କରିବ। ତ ତାପରେ ଏଇଟା ହେଲା ଫ୍ୟାନ୍। ଏଇ ଯେଉଁ ମଦରବୋର୍ଡ଼ଟା ମୁଁ ଦେଉଛି, ଏ ମଦରବୋର୍ଡ଼ର ମଡ଼େଲ ହେଉଛି H61, ଏଇଟା ହେଉଛି କନସିଷ୍ଟେଣ୍ଟର H61 ମଦର, ଏକ୍ସ ମାନେ H61 ମଦରବୋର୍ଡ଼। ଏଇଥିରେ ଆପଣଙ୍କର ଯେଉଁ ପ୍ରୋସେସର୍ ଲାଗିବ, ଏଇଟା ହେଲା ଆପଣଙ୍କର i3ର ଥାର୍ଡ଼ ଜେନେରେସନ୍ ଲାଗିପାରିବ, i5ର ଥାର୍ଡ଼ ଜେନେରେସନ୍ ଲାଗିପାରିବ, ଏବଂ i7ର ଥାର୍ଡ଼ ଜେନେରେସନ୍ ଲାଗିପାରିବ। ଫୋର୍ଥ ଜେନେରେସନ୍ ଏଥିରେ ସପୋର୍ଟ କରିବ ନାହିଁ। ତାପରେ ଯେଉଁ ରାମ୍ ଦୁଇଟା ଲାଗିବ, ଦେଖନ୍ତୁ ଏଠି ଏଠି ଆପଣଙ୍କର ଏଇ ଜାଗାରେ ଯେଉଁ ରାମ୍ ଲାଗିବ, ଏଇ ରାମ୍ଟା ଆପଣଙ୍କର DDR3 ରାମ୍ ଲାଗିବ, ଏବଂ ମ୍ୟାକ୍ସିମମ୍ ସପୋର୍ଟ କରିବ 16 GB। ଏଠି ଦୁଇଟା ସ୍ଲଟ୍ ରହୁଛି, ଦେଖନ୍ତୁ ଏଠି ଦୁଇଟା ସ୍ଲଟ୍ ରହୁଛି। ଏଥିରେ ମୁଁ ଆପଣଙ୍କର ତାଙ୍କର ଅର୍ଡ଼ର ଅନୁସାରେ, ତାଙ୍କର ଡିମାଣ୍ଡ ଅନୁସାରେ ମୁଁ ଏଠି 16 GB ରାମ୍, ଅର୍ଥାତ୍ ଗୋଟେ ହେଉଛି 8 GB ଆଉ ଗୋଟେ ହେଉଛି 8 GB, ଦୁଇଟା ରାମ୍ ଏଠି ଏଥିରେ ଦେଉଛି। ତାପରେ ଯେଉଁ ପ୍ରୋସେସର୍ଟା ଦେଲି, ଏଇଟା ହେଉଛି i5ର ଥାର୍ଡ଼ ଜେନେରେସନ୍, ଏବଂ K-Series ପ୍ରୋସେସର୍ଟା, K-Series ଏକଦମ ବହୁତ ବଢ଼ିଆ ଜିନିଷଟା, ଭଲ ସ୍ପିଡ଼ରେ ଚାଲିବ। ଏତିକି ଜିନିଷ ଆପଣଙ୍କ ଦରକାର ହେବ। ତାପରେ ଏଥିରେ ଯାହା ଅପଗ୍ରେଡ଼ ଆପଣ କରିପାରିବେ, ଏଥିରେ କେବଳ ଗୋଟିଏ ଜିନିଷ, କାରଣ ଏଇଟା ସବୁ ଲାଟେଷ୍ଟ ଜିନିଷ ଦିଆହେଇଛି, କୌଣସି ଜିନିଷ ଏଥିରେ ମାନେ ଇଏ ନାହିଁ। ଏଇଟା ମ୍ୟାକ୍ସିମମ୍ ଲାଗିଛି ଆପଣଙ୍କର 16 GB ରାମ୍ ଲାଗିଲା, i5ର ଥାର୍ଡ଼ ଜେନେରେସନ୍ ଲାଗିଲା, ଏବଂ ଆଉ ଟିକେ ଯଦି ଅପଗ୍ରେଡ଼ ଆପଣ କରିବା ପାଇଁ ଚାହିଁବେ, ତାହେଲେ i7ର ଥାର୍ଡ଼ ଜେନେରେସନ୍ ଲଗାଇ ପାରିବେ, କିନ୍ତୁ ସେଇଟା ଟିକେ ଆଉ ଟିକେ କଷ୍ଟଲି ହେବ, ଆଉ 2000 ଆଉ ପାଖାପାଖି 2500 ଟଙ୍କା ଭଳିଆ ଅଧିକା ପଡ଼ିଥାନ୍ତା ଆପଣଙ୍କୁ। ତାପରେ ଏସବୁ ଯାହା ଯାହା ଲାଗିଲା ସବୁ ଆପଣଙ୍କୁ କହିଲି। ଏଇଟା ହେଉଛି 256ର SSD ଲାଗିବ, ଯେଉଁଟାକି SSDଟା ଆପଣଙ୍କର କମ୍ପ୍ୟୁଟରକୁ ବହୁତ ସ୍ପିଡ଼ରେ ଚଲାଇବ। ଆଚ୍ଛା, ଏଥିରେ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେ ଏଥିରେ 6ଟା USB ପୋର୍ଟ ଅଛି, 6ଟା USB ପୋର୍ଟ, ଏଥିରେ ଆପଣ 6ଟା ପେନ୍ଡ୍ରାଇଭ୍ ଏକାଥରେ ୟୁଜ୍ କରିପାରିବେ, ଆଉ HDMI କର୍ଡ଼ ମଧ୍ୟ ଏଥିରେ ରହୁଛି। ଦେଖନ୍ତୁ ଏଇଟା ହେଉଛି HDMI କର୍ଡ଼ ଲଗାଇବା ପାଇଁ ପୋର୍ଟ, ତାପରେ ଏଇଟା ହେଉଛି VGA କର୍ଡ଼ ଲଗାଇବା ପାଇଁ, ତାପରେ ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ପାଇଁ ଯେଉଁଟା ଆପଣଙ୍କର ମ୍ୟୁଜିକ୍ ଇନପୁଟ୍, ମ୍ୟୁଜିକ୍ ଆଉଟପୁଟ୍, ଆଉ ଏଇଟା ହେଉଛି ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ଏଥିରେ NVMe କନେକ୍ସନ୍ କରିବା ପାଇଁ। NVMe କନେକ୍ସନ୍ କ'ଣ ନା, ଆପଣଙ୍କର ହାର୍ଡ଼ ଡିସ୍କ ବଦଳରେ କିମ୍ବା ଆପଣଙ୍କର SSD ବଦଳରେ ଯେଉଁଟା ଆମେ NVMe ଲଗାନ୍ତି, NVMe'ର ଆହୁରି ବହୁତ ସ୍ପିଡ଼ରେ ସେ କମ୍ପ୍ୟୁଟରଟା ଚାଲେ। ଏଇଟା ହେଲା ଗ୍ରାଫିକ୍ସ କାର୍ଡ଼, ଗ୍ରାଫିକ୍ସ କାର୍ଡ଼ ପକାଇବା ପାଇଁ ଏଥିରେ ଏଇଟା ଗୋଟେ ସ୍ଲଟ୍। ତ ଯଦି CPU ମୋ ପାଖରୁ ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604, ଏଇ ନମ୍ବରରେ କଲ୍ କଲେ ଆପଣ ଆଡ଼ଭାନ୍ସ ମାନେ ଆପଣଙ୍କର ଯାହା ଯାହା ରିକ୍ୱାରମେଣ୍ଟ ହେବ, ଆପଣଙ୍କର ଯେଉଁ ସିଷ୍ଟମ ମାନେ ଆପଣଙ୍କର ଯେଉଁ କାମ ପାଇଁ ଯେଉଁ ସିଷ୍ଟମଟା ଦରକାର, ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। କାରଣ ଅଫିସିଆଲ କାମ ପାଇଁ ଅଲଗା, DTP କାମ ପାଇଁ ଅଫିସିଆଲ, ଏବଂ DTP କାମ, ଗ୍ରାଫିକ୍ ଡିଜାଇନ୍ କାମ ପାଇଁ ସବୁ ଗୋଟେ ସିଷ୍ଟମ, ଆଉ ଯଦି ଭିଡ଼ିଓ ଏଡ଼ିଟିଂ କରିବେ ତା ପାଇଁ ଗୋଟେ ଅଲଗା ସିଷ୍ଟମ, ଯଦି ଗେମିଂ ଆପଣ ଯଦି ଗେମିଂ PC ନେବା ପାଇଁ ଚାହୁଁଛନ୍ତି, ତା'ର ବି ଗୋଟେ ଅଲଗା ପ୍ରାଇସ୍ ରହୁଛି। ତେଣୁ ମୋ ପାଖରେ ଯେଉଁ ସିଷ୍ଟମଟା ରହୁଛି ସେସବୁ 12,500 ଟଙ୍କାରୁ ଆରମ୍ଭ ହେବ। ଏଇ ଯେଉଁ ସିଷ୍ଟମଟା ନେଇଛନ୍ତି ସୁଶାନ୍ତ କୁମାର ଭୂୟାଁ, ଯେଉଁ ସିଷ୍ଟମଟା ନେଇଛନ୍ତି, ଏହାର ଦାମ୍ ହେଉଛି ମନିଟର ସହିତ 21,500, 21,500ରେ ଆପଣଙ୍କର ରହିବ 16 GB ରାମ୍,
आई फाइव थर्ड जेनेसन 16 GB राम ए 256 एस एस टी 21,500 टकर मुझे ये दूसरी तपर कीबोर्ड से रोचे माउस रोचे वाई फाई रिसीवर रोच 21,500 टकर ये सब जिनस रोचे तेणु ये जिनस चाहते तेज मतलब कल कर मो नंबर है 9040406064।